So hello guys, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗକୁ। ଦିଶା ବାବା ହାଇ କରିଦିଅ। ହେଲୋ ହାଇ କରିଦେଲା ବାସ୍। Hello guys, welcome back to our channel। କହିଦିଅ ମୁଁ ଦିଶାନ ଆପଣମାନଙ୍କୁ ଅଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଠିକ ଅଛି। ତ ଦେଖୁଛ ଇଏ ଗୋଟେ ପିଲା ରାତି 4ଟା ରାତିରୁ ଉଠିକି ସେ ତାର ବରା ଖେଳୁଛି ହେଲା। ଆଖର ମାନେ ଏମିତି ପିଲା ହେଲା ଦିନ ଥିଲା ସେ ମାନେ ଏଇ ଶୋଉଥିଲା ସକାଳେ ଉଠୁଥିଲା ଏବେ ତାର ଟାଇମିଂ ଟା ସବୁ ଚେଞ୍ଜ ହେଲା। ଦିନ ସାରା ଶୁଣି ଶୁଣି ରାତି ସାରା ଖେଳୁଛି ଯଦି ଶୁଉଛି ହଠାତ୍ ସେ 3ଟା 4ଟା ରାତିରୁ ଉଠିକି ଖେଳୁଛି ସିଏ ନା କଣ କହିବ ତ? ହଁ ବାସ୍ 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 କଣ କାମ ଆଉ ବାବା ଏଇ ହେଲା କଥା ଆଉ। କିନ୍ତୁ ଦେଖିଲି ଗୋଟେ ଜିନିଷ ୟାର ଗୋଟେ ପୁଅ କିନ୍ତୁ ତ ଚର୍ବି ବହୁତ କିନ୍ତୁ ସତରେ କାହିଁକି କଣ ନା ତାର ଗୋଟେ କାରଣ ଅଛି ହେଲା। ତା ମା ଗୁଆ ଘିଅ ଖାଇଥିଲା ତ ବହୁତ ବାପା ଆଣିଦେଇଥିଲେ ହେଲା ସେଇଥିପାଇଁ ଦେଖୁନ ଥଣ୍ଡା ଦେଖ ମୁଁ ଦେଖ ଗୁଡେଇଛି ଏଠି କମଳ ଗୁଡେଇଛି ସିଏ ତାର ଦେଖ କମଳ ଛାଟି ଦଉଛି ହେଲା। ସେ ଛୋଟ ଛୁଆ ବୋଲି ସେ କମଳ ଛାଡିଦବ ତାକୁ ଥଣ୍ଡା ଲାଗୁନି ତାକୁ ଖାଲି ଗରମ ଲାଗୁଛି ହେଲା। ତୁମାନେ ଗୁଆ ଘିଅ ଖାଇଛ ଇଏ ବି ଉଠିକି ସେ ବସୁଛନ୍ତି ଷ୍ଟାଚୁ ହେଇକି ବସୁଛନ୍ତି ଆସାରା ମା ତାଙ୍କ ସବୁ ଉଠି ଆସିକି ସିଏ ତାଙ୍କ ଦେଖିକି ସେ ଗଲାଣି ହେଲା ବାବୁକୁ। ଆଉ ଇଏ ଗୋଟେ ବାବୁରାମ ଯେ ଦେଖନ୍ତୁ ମାନେ ଦେଖିପାରୁଥିବେ ତାର ସକାଳ ତାର ରାତି 4ଟାରେ ଉଠି ତାର ଖେଳ ଚାଲିଛି ଆଲାରାମ ଭଳିଆ ଦେଖନ୍ତୁ ଦେଖନ୍ତୁ ଗୋଟେ ହାତ ଗ୍ଲୁଭ୍ସ ଆଉ ଗୋଟେ ହାତ ଗ୍ଲୁଭ୍ସ ଗୋଟେ ଫିଙ୍ଗିଛି ଚର୍ବି ମାନେ ପୁରା ଅଲଗା ପ୍ରକାର ଚର୍ବି ତାର ହେଲା। ବାପା ଦେଇଥିଲେ ଗୁଆ ଘିଅ ଖାଇଥିଲ ଆଉ ସେ ଗୁଆ ଘିଅର କମାଲ ଦେଖୁଛି ଆଜି ଆଉ ନା ବା ହାଇ କହିଦିଅ ଟିକେ ଆଉ ହାଇ କହିଦିଅ କହିଦିଅ ସରି ବାଜିଲା କି ଓହୋ ସରି ହାଇ କହିଦିଅ କହିଦିଅ ତ ଆମ ଚ୍ୟାନେଲକୁ ଯେହେତୁ ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଫେସବୁକ୍ ପେଜକୁ ଫଲୋ କରିବ। ଫେସବୁକ୍ ପେଜର ତଳେ ଲିଙ୍କ ଦିଆଯାଇଛି ହେଲା ସେ ଲିଙ୍କକୁ ଯାଇ କ୍ଲିକ୍ କଲେ ଆମ ପେଜରେ ଆସିଲେ ସେ ପେଜରେ କ୍ଲିକ୍ କରିକି ସେ ଫଲୋ କରିବ ହେଲା। ଆଉ ଆମ ମାନଙ୍କୁ ଗୋଟେ ଷ୍ଟାର ଦେବେ ହେଲା ଠିକ ଅଛି। ଫଲୋ କରିବା ସହିତ ଷ୍ଟାର ମଧ୍ୟ ବି ଦେବେ ଠିକ ଅଛି। ବାସ୍ ତ ବର୍ତ୍ତମାନ ବି ଆଜି କାଲକା ଭଳିଆ ମୁଁ ଦେଖୁଥିଲି ଯେ ଆମର ବର୍ତ୍ତମାନ ସକାଳ 5ଟା ଯାଏଁ ଆସିକି 5ଟା ଭିତରେ ବି ମାନେ ଆଲୁଅ ତ ପୁରାପୁରି ହେଇନି କମ୍ପ୍ଲିଟଲି ଆଲୁଅ ହେଇନି ଟିକେ ଅନ୍ଧାର ଅଛି ପୁରା ଅନ୍ଧାର। ତ ବର୍ତ୍ତମାନ ଦେଖୁଥିଲି ବର୍ତ୍ତମାନ ଟେମ୍ପରେଚର ଆମର ଅଛି 6°C ଅଛି ବର୍ତ୍ତମାନ ହେଲା। ୟାର ଆକ୍ଚୁଆଲି ଦିଶାନ ବୁଝିଲେ ନା ମାନେ ତାର ଗୋଟେ ମୁଁ ତ ଆପଣ ଫଲୋ କରିଛି ମାନେ ତାର କଣ ପାଇଛି ହେଲା। ଏ ଦେଖ ସାଇଡ ଏଇ ଯୋଉ ବେଡସିଟ୍ ଅଛି ନା ଏଇ ବେଡସିଟ୍ ଟା ହେଲା ଏଇ ବେଡସିଟ୍ ଦେଖି ତାର ବହୁତ ଖୁସି ଥାଏ ଦେଖନ୍ତୁ ତାର ଏଇ ବେଡସିଟ୍ ରେ ଏଇ ତ ସବୁ କଲର ଫୁଲ ଲାଗିଛି ନା ଏଇଟା କଲର ଫୁଲ ଏଇ ମାନେ ବାଇଗଣ କଲର ଫୁଲ ହେଲା ପତ୍ର ୟେଲୋ କଲର ଫୁଲ ହେଲା। ତ ଏଇଗୁଡାକ ଦେଖି ତାର କଣ ଖୁସି ତାର କଣ ଲାଗେ ସେ ତାର ଏଇଗୁଡା ତ ଦେଖି ତାର ମଜା ତାକୁ ଏଇଥିରେ ମଜା ବେଶୀ ଲାଗୁଛି ହେଲା। ତାର ଖେଳନା ଫେଲନା ସବୁ ଆଣି ଦିଆଗଲା ତା ବାଦ ବି ସେ ତାର ସେଇଆକୁ ଦେଖି ତାର ବେଶୀ ମଜା ଲାଗୁଛି ଖୁସି ଲାଗୁଛି। ଭାବିଛି ଟିକେ ସେ ବଡ ହେଲେ ନା କଣ ବଡ ଟିକେ ହେଲେ ବାବା ପାଇଁ ଖାଲି ଫୁଲ ଗଛ ଲଗେଇ ଦିଆଯିବ ସବୁବେଳେ ଲଗେଇ ଦିଆଯିବ ନା କଣ କହୁଛ? ବାବା
ସେ ଦେଖୁଛନ୍ତି କ୍ୟାମେରା ଧରୁଛନ୍ତି ଯେ କ୍ୟାମେରା ଭିତରେ ଆଉ ଗୋଟେ ଛୁଆ କିଏ ମୋ ଭଳିଆ ଦେଖାଯାଉଛି। ହଁ ଭିତରେ ଗୋଟେ ବାପା ଅଛି, ଆଉ ଗୋଟେ ଛୁଆ ମୋ ଭଳିଆ ଦେଖାଯାଉଛି, ଏଇଟା କିଏ ଦି ଜଣ ହେଲା। ବାପା ତ ମୋ ପାଖରେ ଶୋଇଛନ୍ତି କିନ୍ତୁ ମୋବାଇଲ ଭିତରେ ଗୋଟେ କିଏ ହେଲା ନା କଣ। ତ ଏମିତି କିଛି ସିନ୍ ସକାଳୁ ଅଛି ହେଲା। ଆଉ ଟିକେ ଯାଉ ମୁଁ ହାଲକାରେ ଗଡି ପଡିବି ଭାବୁଛି। ଦେନ୍ ତାପରେ ଆଉ ଟିକେ ଗଲା ପରେ ଉଠିଲା ପରେ ଭିଡିଓ। ହଁ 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 ତାର ଟୀକା ବି ଅଛି ଯେ ରେ ବାବୁର ଆଜି ବାବୁର ତାର ତାର ଟୀକା ରହିଛି ଭ୍ୟାକ୍ସିନ ନେବା ଅଛି ଆଜି ଠିକ ଅଛି। ତ ଆଜି ଟିକେ ଟେନସନ ତ ରହିବ। ଭଗବାନଙ୍କୁ ଡାକୁଛି କି ଆଜି ତାକୁ ଏତେ ବି ପେନ୍ ନ ହଉ ହେଲା। ଆଉ ସିଏ ତ ଆମର ଯାଇମ ତା କଣ ଅଛି ହେଲା। ଓହୋ ତା ହାତ କି ବରଫ। ହଁ ପରା ଦେଇଛ ଗୁଆ ଘିଅ ଖାଇଛ ଆଉ ସିଏ ଆଉ ହେଲା ତାର କମାଲ ଦେଖୁଛି ଆଉ। ତ ଆଜି ତାର ଟୀକା ଫିକା ତାର ଅଛି। ଟୀକା ନେଲା ପରେ ଦେଖିବା ଗଲା ଥର ଯେମିତି ଜ୍ୱର ଫର ଆସିଥିଲା ପ୍ରାୟ ଏଥର ବି ସେମିତି ଆସିପାରେ ହେଲା। ତ ଟେନସନ ଟେ ବେଶୀ ରହୁଛି କାହିଁକି ନା ସେ ମୁଣ୍ଡ ଖରାପ ମୁଁ ବି କାନ୍ଦେ। ସେ ପୁରା ତ ତେଣୁକରି ଯଦି ଜ୍ୱର ଆସିଲା ହେଲା ତ ତା ପାଇଁ ବି ଦେଖିବା କଣ କରିବା। କିନ୍ତୁ ଆଉ କଣ କରିପାରିବା କିନ୍ତୁ ନା ଦବାକୁ ପଡିବ ଟିକେ ତ କଷ୍ଟ ହବା ହବ ନା ଟୀକା ତ ପଡିବ। ବାବା କଣ କହିତେ ଚାହୁଁଛ ବୋଧେ ନା କ୍ୟାମେରା କୁ ଅନେଇଛ କଣ କହିବାକୁ ଚାହୁଁଛ କହୁନ କୁହ କଣ କହିବ କୁହ। ହଁ କାଶ ତ ଏମିତି କିଛି ପ୍ରକାର ସିନ୍ ଅଛି ସକାଳୁ ଆମର ଆଜି ଆମେ ଏଇଟା କିଛି ବାବୁ ସହିତ ବସିକି ତାର ଖେଚର ମେଚର କେତେବେଳେ ଚଲେଇଛୁ ହେଲା। ତ ବାବୁର ଟୀକା ଅଛି ତ ଦେଖିବା ମୁଁ ଟିକେ ହାଲକା ଗଡି ପଡେ 5ଟା ତ ହେଇଛି ଆଉ ଗଲା ପରେ ଦେଖିବା ସେ 9ଟା ପାଖାପାଖି 9ଟା 10ଟା ପାଖାପାଖି ଟୀକା ଦେବା ଆରମ୍ଭ କରୁଛନ୍ତି। ସେତେବେଳେ ଯାଇକି ବାବୁ ଟୀକା ଟିକେ ଦେଇକି ଆମେ ପଳେଇ ଆସିବୁ। ଆଉ ଭଗବାନ ଡାକନ୍ତୁ କେମିତି କି ବାବୁ ଟିକେ କଷ୍ଟ ନ ହଉ ଆଉ ଆଜି ଦିନଟା କେମିତି ଭଲ ଭଲ ପଡୁ। ଗୋଟେ ଦିନ ୱାନ୍ସ କ୍ରସ୍ କରିଲା ମାନେ ଆଉ ଟେନସନ ନାହିଁ। ମାନେ ଏଇ ଆଜି ଗୋଟେ ଦିନଟା ବେଶୀ ଟେନସନ ହେଇଥିଲେ କି କାହିଁକିନା ଟୀକାଟା 2 ଜାଗା କି 3 ଜାଗା ଦେବେ। ଏକ 2 ସାଇଡ ଜଙ୍ଘରେ ଦେବେ ହେଲା ଜଙ୍ଘରେ ଦେବେ ଦେନ୍ ତାପରେ ଜଙ୍ଘ ନାହିଁ ମାନେ ଜଷ୍ଟ ଟିକେ ବ୍ୟାକ୍ ପଛପଟେ ଦେବେ ହେଲା। ୱିଥ ହେଲା ହାତରେ ବି ନେଣା ଗଲୁ ତିନିଟା ଗୋଟେ 3 ଜାଗା ଦିଅନ୍ତି ନା ହାତ 3ଟା ଦିଅନ୍ତି। ହଁ ହାତରେ ଗୋଟେ ଜଙ୍ଘରେ 2ଟା ହେଲା। ତ ସେଇଟା ଏଟା ଆକ୍ଚୁଆଲି କଣ କଲେ 2 ମାସ ପରେ ଯୋଉ ଇଞ୍ଜେକ୍ସନ ଦିଆଯାଏ ନା ସେଇ ଇଞ୍ଜେକ୍ସନ ଦିଆଯାଉଛି ହେଲା। ତ ସେଇଟା ପାଇଁ ଟିକେ ଟେନସନ ଲାଗୁଛି। ତ ଭଗବାନଙ୍କ ଦ୍ୱାରା ଆଜି କେମିତି ଦିନଟା ପଳଉ। କାହିଁ ଗଲା ଥର ତ ବାବା ଯୋଉ ଜ୍ୱର ଆସିଲା ଯାଇକି ଆସୁକା ତାପରେ ମାନେ ଜ୍ୱର ପାଖାପାଖି ଗଲା ଥର 100 ଉପରେ ହେଇଥିଲା ନା 100 ଉପରେ ହେଇଥିଲା। ଏବେ ରାତିରେ ଛାନିଆ ହେଇଗଲା। ତାପରେ ସେଇ ସମୟରେ 9:30 10ଟା ବେଳକୁ ଡକ୍ଟର ନାହିଁ ହେଲା। ଆଉ କଣ କରିବୁ ତା ପରଦିନ ଯିବୁ ବୋଲି ଭାବିଥିଲୁ ଅବଶ୍ୟ ଯାହା ହଉ ଟିକେ କମିଗଲା ଜ୍ୱର ମାନେ କମିଗଲା। କିନ୍ତୁ ସେଇ ଗୋଟେ ଦିନଟା ଆମର ମାନେ ଚରାପିତା ହେଲା ଆମର ସେଦିନ ମାନେ ମୁଣ୍ଡ ଖରାପ ହେଲା କଣ କରିବୁ କଣ ଜାଣିପାରିଲୁନି ଆମେ। କିନ୍ତୁ ଯାହା ବି ଭଗବାନ ଦୟାରୁ ଠିକ ଠାକ ହେଇଗଲା। ଗୋଟେ ଦିନ ଯାହା ଟେନସନ ଥିଲା କିନ୍ତୁ 2 ଦିନ କାଳ ଘୁମେଇ ରହିଲା ସେ ଆଉ ପେନ୍ ଟା ରହିଲା ନା। ଯୋଉ ଯେତିକି ଘଣ୍ଟା ମାନେ ଯିବେ ଆଜି 8ଟା ବେଳେ ଇଞ୍ଜେକ୍ସନ ନା କାଲି 8ଟା ପର୍ଯ୍ୟନ୍ତ ରହିବ। ସେ ବା କହୁଛି ଗୋଟେ ଦିନ ଯାହା ହେଲେ ବି ଟିକେ ଇଏ ରହିଲା ନା ପେନ୍ ଟା ତାପରେ 2 ଦିନ ପରେ ଘୁମେଇକି ରହିଲା ନା ବଥାଟା ତ ରହିବ ନା ଇଞ୍ଜେକ୍ସନ ଟା ଭଲ କଥା ବଥାଟା ରହିବ ଯାହାହେଲେ ବଥାଟା ରହିବ ହେଲା। ଆଉ ବଥାଟା ଥିବ ତୁମେ ଖେଳି ପାରିବ ନା କଣ କରିବ ନା ଗୋଡଟା ହଲେଇ ପାରିବ ସେ ବଥାଟା ସେ ଇଏ ବାବୁ ଜାଣିଥିବ ସେ ତ କହିପାରୁନି ନା ଯେ ମତେ କେତେ ବଥା ଲାଗୁଛି ପାଟି ଖୋଲୁଛନ୍ତି ସେ କହିଥା ମାଲୋ ବଥା ଲାଗୁଛି କହିଥା। ବରଫ ରଖିଛୁ ନା ଗଲୁ ବସିଛ ନା ବରଫ ଟିକେ ଗଲୁ ଏଇନା ଦେଇକି ପାରୁଛନ୍ତି ଆଉ ଟିକେ ପରେ ବରଫ ଟା ବସେଇଦବ ଦିନ ଟିକେ କିଛିଟା ତ ବରଫ ହେଇଥିବ ଆସିଲେ ଘଷି ଦବ କାହିଁ ଯୋଉ ଫୁଲି ଫୁଲା ରହିଯିବ ନା ହେଲା। ଟିକେ ଆଟଲେ ମାରିଦେଲେ ନା ତାକୁ ବି ଟିକେ ଆରାମ ଲାଗିବ। ଥଣ୍ଡା ହଉ ପଛେ ବରଂ ଟିକେ ମାରିଦବ ଆଉ କଷ୍ଟଟା ଏତେ ଜଣା ପଡିବନି ହେଲା। କାହିଁକିନା ବ୍ଲଡ ଟା କ୍ଲଟ ରହିବ ନା
ତ ମେଲ୍ଟ ହେଇଗଲା ମାନେ ନା ତାକୁ ଆରାମ ଲାଗିବ ହେଲା। ବାବାର କିଛି ଚିନ୍ତା ନାହିଁ ନା ବାବା, ଆମ ମୁଣ୍ଡରେ ଟେନସନ ବହୁତ ଅଛି ହେଲା, ତମ ମୁଣ୍ଡରେ ଚିନ୍ତା ନାହିଁ କିନ୍ତୁ ଦେଖିଲାକୁ ହେଲା। ହୁଁ। ହେଁ ସେ କିଛି କଣ କହିବାକୁ ଚାହୁଁଛି ହଁ ସେ ଚାହୁଁଛି କହିତେ ଚାହୁଁଛି କିନ୍ତୁ କହିପାରୁନି, କ୍ୟାମେରା ଦେଖୁଛି କିନ୍ତୁ ତାର ନଜର କ୍ୟାମେରାଟା ଅଛି ହେଲା, କିନ୍ତୁ କଣ କହିତେ ଚାହୁଁଛୁ କହିପାରୁନି, କଣ କହିବାକୁ ଚାହୁଁଛ? ହୁଁ ହୁଁ। ତ ଫ୍ରେଣ୍ଡସ୍ ଟିକେ ହାଲକା ଗଡ଼ି ପଡ଼ିବା। ସକାଳ ମର୍ଣ୍ଣିଂର ଟିକେ ଏଟା ଜଷ୍ଟ ଗୋଟେ ଛୋଟ ବ୍ଲଗ ଥିଲା, ଛୋଟ କଣ ଏଇଠି ତ କଥା ହେଇକି 10 ମିନିଟ୍ ହେଇଗଲାଣି, ଛୋଟ ବ୍ଲଗ କଣ ହେଲା। ଆଉ ମୁଁ ଆଉ ଟିକେ ପରେ ଉଠିକି ଦେଖିବା ଆଉ ଗୋଟେ ଭିଡ଼ିଓ ବନେଇବି ହେଲା। ବନେଇଲା ପରେ ଯେତେବେଳେ ଆମେ ଯିବୁ ମେଡ଼ିକାଲ ତା ଆଗକୁ ଗୋଟେ ଭିଡ଼ିଓ ବନେଇବି, ସେ ସମୟରେ ଗୋଟେ ଛୋଟ ବ୍ଲଗଟେ ବନେଇବି। ଆଉ ଦେଖିବା ଯେ ଦିଶାର ରିଆକ୍ସନ କଣ ରହୁଛି, ନୂଆ ପୁଣି ଆଉ ଥରେ 2 ମାସର ଇଞ୍ଜେକ୍ସନ ନେବ ଆଜି, କଣ ରିଆକ୍ସନ ରହୁଛି। ଠିକ ଅଛି ତ ଫ୍ରେଣ୍ଡସ୍ ରହୁଛି, ଏବେ ଟିକେ ଶୁଏ, ଶୋଇକି ଉଠିଲା ପରେ ମୁଁ ଭିଡ଼ିଓ ବନେଇବି। ଓକେ ରହୁଛି, ବୁଲା ବାଏ ବାଏ କହିଦିଅ ଦିଶାନ, ବାଏ ବାଏ କହିଦିଅ, ବାଏ ବାଏ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିବ, ଆଉ ଫେସବୁକ୍ ପେଜକୁ ଫଲୋ କରିବ, ଆଉ ଆମକୁ ଷ୍ଟାର ଦବ ହେଲା, ଷ୍ଟାର ହେଲା, ଆମକୁ ଷ୍ଟାର ଦବ ହେଲା। କହିଦିଅ ଗୋଟେ ଦବ, ଗୋଟେ ସମସ୍ତେ ଗୋଟେ ଗୋଟେ ମାଗ, ବେଶୀ ନାହିଁ, ଆଉ ଗୋଟେ ଗୋଟେ ଦରକାର। ଦେଖ ଦିଶାନ ସେ ମୁଁ କହୁଛି ସମସ୍ତେ ଆଟଲି ଗୋଟେ ଗୋଟେ ଦିଅ, ଷ୍ଟାର ଦିଅ, ଗୋଟେ ଷ୍ଟାର ଦିଅ ହେଲା, ଠିକ ଅଛି ହେଲା। ହଁ ଗୋଟେ, ହଁ ଦେବେ ଦେବେ ସେ ଦେବେ, ଯିଏ ଦେଖୁଛନ୍ତି ନା ହେଲା ସେ ଆଟଲି ଗୋଟେ ଷ୍ଟାର ଦେବେ ହେଲା, ଗୋଟେ ଷ୍ଟାର ଦେଇଦେବେ, ଯିଏ ହେଲେ ତମେ ଦେବେ ଆଉ ନା। ଠିକ ଅଛି ଓକେ, ଆମେ ରହିଲୁ।